ରସିକିଆ ଟ୍ୟୁସନ୍ ମାଷ୍ଟରର ପ୍ରେମ ନିଶା। ଟ୍ୟୁସନ୍ ବାହାନାରେ ନାବାଳିକା ଝିଅଙ୍କୁ କରୁଥିଲା ପ୍ରେମ। ପ୍ରେମରେ ଫସେଇ ଫଟୋ ଉଠାଉଥିଲା, ଆଉ ସେଇ ଫଟୋକୁ ଅଶ୍ଳୀଳ ଭାବେ ଏଡ଼ିଟିଂ କରି ବ୍ଲାକମେଲିଂ କରୁଥିଲା। ନିଜ ସାଙ୍ଗରେ ଯିବାକୁ ବାଧ୍ୟ କରୁଥିଲା, ଆଉ ନଗଲେ ଫଟୋ ଭାଇରାଲ କରିଦେବାକୁ ଫୋନ୍ କରି ଧମକ ଦେଉଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ଟ୍ୟୁସନ୍ ମାଷ୍ଟର। ଆଉ ଏଇ ମାଷ୍ଟର ପାଠ କମ୍ ପ୍ରେମ ବେଶୀ କରନ୍ତି। ଏମିତି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକଲା ଝିଙ୍କିପଡ଼ା ଗାଁରେ ଦେଖିବାକୁ ମିଳିଛି। ଏହି ଟ୍ୟୁସନ୍ ମାଷ୍ଟର ନାଁ ହେଉଛି ପୁରତି ବଗର୍ତ୍ତି। ଗାଁ ପିଲାମାନଙ୍କୁ ଟ୍ୟୁସନ୍ ପଢ଼ାଏ, ଆଉ ଯେଉଁମାନଙ୍କୁ ଟ୍ୟୁସନ୍ ପଢ଼ାଏ ସେଇ ଝିଅମାନଙ୍କୁ ପ୍ରେମ କରିବାକୁ ବାଧ୍ୟ କରେ, ନହେଲେ ଫଟୋ ଏଡ଼ିଟିଂ କରି ଭାଇରାଲ କରିବାକୁ ଧମକ ଦିଏ। ଯାହାକୁ ସହି ନପାରି ଜଣେ ଝିଅ ଘରେ ସବୁ କହିଦେଇଥିଲା। ଗାଁ ଲୋକ ଆଉ ଝିଅର ବାପା ମିଶି ମାଷ୍ଟରକୁ ମାରପିଟ କରିବା ସହିତ ଧମକ ବି ଦେଇଥିଲେ। ଯାହାକୁ ସହି ନପାରି ମାଷ୍ଟର ଗାଁ ଛାଡ଼ି ଛତିଶଗଡ଼ ଫେରାର ହୋଇଯାଇଥିଲା। ଝିଅ ଘର ଲୋକେ ମାଷ୍ଟରକୁ ନ ପାଇ ଥାନାରେ ଏତଲା ଦେଇଥିଲେ। ସିନ୍ଧେକଲା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ କରି ମାଷ୍ଟର ବଗର୍ତ୍ତିକୁ ଖୋଜାଖୋଜି ଆରମ୍ଭ କରିଦେଇଥିଲା, ଆଉ ଛତିଶଗଡ଼ର ଗୋଟେ ରେଷ୍ଟୁରାଣ୍ଟରୁ ଗିରଫ କରି ପୋସ୍କୋ ଆକ୍ଟରେ ବଲାଙ୍ଗୀର ଜେଲ୍କୁ ପଠାଇ ଦେଇଥିଲା। କିନ୍ତୁ ମାଷ୍ଟରର ପରିବାର ଲୋକଙ୍କ କହିବା କଥା, ଯଦି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଲ ତେବେ ମୋ ପୁଅକୁ କାହିଁକି ମାରିଲ? ସେଥିପାଇଁ କ'ଣ କିଛି ନିୟମ କାନୁନ ନାହିଁ? ଏମିତି ମାଷ୍ଟରକୁ କିଭଳି ଦଣ୍ଡ ମିଳିବା ଦରକାର? ଯଦି ଆଇନ ଅନୁସାରେ ମାଷ୍ଟରକୁ ଦଣ୍ଡ ମିଳୁଛି, ତାହେଲେ ଏମାନେ ଆଇନକୁ ହାତକୁ ନେବାକୁ କିଏ? ଆମେ କହୁନୁ ମାଷ୍ଟର ଠିକ୍ ବୋଲି, ମାଷ୍ଟର ତ ସମ୍ପୂର୍ଣ୍ଣ ଭାବରେ ଭୁଲ। କିନ୍ତୁ ଯେଉଁଭଳି ଭାବରେ ଆଇନକୁ ହାତକୁ ନିଆଯାଇଛି, ସତରେ କ'ଣ ଏମାନଙ୍କ ପାଇଁ କିଛି ଦଣ୍ଡ ନାହିଁ? ବଲାଙ୍ଗୀରରୁ ହରିଶ ବାରିଙ୍କ ରିପୋର୍ଟ, ଏ1 ଓଡ଼ିଆ।